ଶ୍ରୀମନ୍ଦିର ରତ୍ନ ସିଂହାସନରୁ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଆସିଥାନ୍ତି ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାକୁ ସେତେବେଳେ ତାଙ୍କ ମସ୍ତକରେ ଶୋଭା ପାଇଥାଏ ଟାହିଆ। ଏହି ଟାହିଆଟିକୁ ନିର୍ମାଣ କରିଥାନ୍ତି ରାଘବ ଦାସ ମଠ। ଅକ୍ଷୟ ତୃତୀୟ ଦିନ ଟାହିଆ ନିର୍ମାଣ କାମ ଅନୁକୂଳ କରାଯାଇଥାଏ ଓ ପରବର୍ତ୍ତୀ କ୍ରମେ ସ୍ନାନ ପୂର୍ଣ୍ଣିମା ଦିନ ମଧ୍ୟ ମୋଟ 8 ଗୋଟି ଟାହିଆ ସହ ଗଜବେଶ ମଧ୍ୟ ଏହି ମଠ ପକ୍ଷରୁ ଯୋଗାଇ ଦିଆଯାଏ। କାହିଁ କେଉଁ କାଳରୁ ଏହି ପରମ୍ପରା ନିର୍ବାହ କରି ଆସୁଛି ରାଘବ ଦାସ ମଠ। ଶ୍ରୀଗୁଣ୍ଡିଚା ଯାତ୍ରାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମୋଟ 16 ଗୋଟି ଟାହିଆ ଯୋଗାଇ ଦିଆଯାଏ ଏହି ମଠ ପକ୍ଷରୁ। 4 ଗୋଟି ଟାହିଆ ଶ୍ରୀଗୁଣ୍ଡିଚା ଯାତ୍ରା, 4 ଗୋଟି ଟାହିଆ ଆଡ଼ପ ମଣ୍ଡ ବିଜେ, 4 ଗୋଟି ଟାହିଆ ବାହୁଡ଼ା ଯାତ୍ରା ଆଉ 4 ଗୋଟି ଟାହିଆ ନୀଳାଦ୍ରି ବିଜେ ସମୟରେ। ଏହି ଟାହିଆ ନିର୍ମାଣ ପାଇଁ 7 ଜଣ କାରିଗର ସମେତ 7 ଜଣ ସହଯୋଗୀ ଆବଶ୍ୟକ ରହିଥିବା ବେଳେ ବେତ, ସୋଲ, କଇଁଥ ଅଠା, ପଇତା, ନରଙ୍ଗୀ ଫୁଲ, ମାଧବୀ ପତ୍ର, କଦମ ଫୁଲ, ଜରି ଇତ୍ୟାଦି ଅନେକ ସାମଗ୍ରୀ ବ୍ୟବହାର କରାଯାଇଥାଏ ବୋଲି କହିଛନ୍ତି ରାଘବ ଦାସ ମଠ ଦେବତାର ବିବାହ କାର୍ଯ୍ୟ ନିର୍ବାହୀ ଅଧିକାରୀ ଅନାମ ଚନ୍ଦ୍ର ଦଳାଇ। ମୋ ନାଁ ଅନାମ ଚନ୍ଦ୍ର ଦଳି, ମୁଁ ହେଉଛି ରାଘବ ଦାସ ଏଣ୍ଡାମେଣ୍ଟର କାର୍ଯ୍ୟନିର୍ବାହୀ ଅଧିକାରୀ। ଆମର ଅକ୍ଷୟ ତୃତୀୟା ଠାରୁ ଟାୟା ହାତୀବେଶ ଅନୁକୂଳ ହୁଏ ଆଉ ସେଇଦିନ ଠାରୁ ଆରମ୍ଭ ହୁଏ ଟାୟା କାର୍ଯ୍ୟ ଏବଂ ହାତୀବେଶ କାର୍ଯ୍ୟ। ଦେବସ୍ନାନ ପୂର୍ଣ୍ଣିମାକୁ ଟାୟା 8 ଗୋଟି ଦିଆଯାଏ ଏବଂ ହାତୀବେଶ ଦିଆଯାଏ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ସୁଭଦ୍ରା ଠାକୁରାଣୀଙ୍କର। ଆଉ ବର୍ତ୍ତମାନ ଟାହିଆ ପ୍ରସ୍ତୁତ କାମ ଚାଲିଛି, ପୁଣି ଶ୍ରୀଗୁଣ୍ଡିଚାକୁ ବର୍ତ୍ତମାନ 4 ଗୋଟି ଟାହିଆ ଦିଆଯିବ, ଆଉ 4 ଗୋଟି ଟାହିଆ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କଲାବେଳକୁ ମହାପ୍ରଭୁ ସେତେବେଳକୁ ଦିଆଯିବ। ବାହୁଡ଼ାରେ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଯେତେବେଳେ ମହାପ୍ରଭୁ ଆସିବେ ବଡ଼ଦାଣ୍ଡକୁ ଶରଦା ବାଲିକି ସେତେବେଳେ 4 ଗୋଟି ଟାହିଆ ଦିଆଯିବ, ଆଉ ନୀଳାଦ୍ରି ବିଜେବେଳେ ସିଂହଦ୍ୱାରରୁ ଶ୍ରୀମନ୍ଦିରକୁ ଯେତେବେଳେ ମହାପ୍ରଭୁ ଚଳିବେ ସେତେବେଳେ 4 ଗୋଟି ଟାହିଆ ବିଜେ କରିବେ, 4 ଗୋଟି ଟାହିଆ ଦିଆଯିବ। ଟାହିଆ ବର୍ତ୍ତମାନ କାରିଗର ହେଉଛନ୍ତି 7, ତାଙ୍କର ସହଯୋଗୀ 7, 14 ଜଣ କାରିଗର ଲାଗିଥାନ୍ତି। ଟାହିଆ ବର୍ତ୍ତମାନ ବାଉଁଶ ଆଉ ସୋଲ ଆଉ ପଟ ଆଉ କଇଁଥ ଅଠା, କନା, ଜରି, ପଇତା ଆଉ ଇଏ ବେତ ଏଇ ଜିନିଷରେ ଏଇ ଯେଉଁ ଜିନିଷ ମାନଙ୍କରେ ଟାହିଆ ପ୍ରସ୍ତୁତ କରାଯାଏ। ନାଇଁ, ତା ଦେହରେ କେବଳ ରଙ୍ଗଣୀ ରଙ୍ଗ ଚୌକ ଦିଆଯାଏ ଟାହିଆରେ। ବର୍ତ୍ତମାନ ରଙ୍ଗଣୀ ଫୁଲ ସହିତ ଏଇ ରଙ୍ଗଣୀ ଚୌକ ଆଉ ବର୍ତ୍ତମାନ କଦମ୍ବ ଫୁଲ ଏସବୁ ଦିଆହେଇକି ଟାହିଆ ପ୍ରସ୍ତୁତ କରାଯାଏ। ମାଧବୀ ପତ୍ର ଏସବୁ ଜିନିଷ ଅଛି, ସବୁ ଦିଆହେଇକିରି ଟାହିଆ ପ୍ରସ୍ତୁତ କରିକିରି ମହାପ୍ରଭୁଙ୍କ ମୁଣ୍ଡରେ ଲାଗି କରାଯାଏ।